ଆମେ ଆଳି ବ୍ଲକର ମେଣ୍ଢପୁର ଗ୍ରାମ ପଞ୍ଚାୟତର ପଦନପୁର ଗାଁରେ ଅଛୁ। ପଦନପୁର ଗ୍ରାମରେ ବା ଇଏ ମେଣ୍ଢପୁର ପଞ୍ଚାୟତରେ ଶତାଧିକ ଜନତା ଯେଉଁ ଅଛନ୍ତି ସେମାନେ ମୁସଲିମ ଏବଂ ତାଙ୍କର ପବିତ୍ର ପର୍ବ ଚାଲିଛି। ତାଙ୍କ ରମଜାନ ମାସ କୁହାଯାଏ ସବୁଠାରୁ ପବିତ୍ର ମାସ, ସେଇଟା ସେମାନେ ପାଳନ କରୁଛନ୍ତି ଏବଂ ଦିନସାରା ସେମାନେ ଓଷା ରଖିଥାନ୍ତି। ସନ୍ଧ୍ୟାବେଳେ ଓଷା ଭାଙ୍ଗନ୍ତି ଏବଂ ସନ୍ଧ୍ୟାବେଳେ ଯେଉଁ ଆଜାନ ହୁଏ ଆଜାନ ସାଙ୍ଗରେ ତାଙ୍କର ଯେଉଁ ରୋଜାଟା ଭାଙ୍ଗିକି ସେମାନେ ଖାଆନ୍ତି। ତ ଆମର ଯେଉଁ ସମ୍ପର୍କ ଅଛି, ବନ୍ଧୁତା ଅଛି, ଏହାକୁ କୁହାଯାଏ ଇଫ୍ତାର ପାର୍ଟି ଏବଂ ତାଙ୍କର ଇଫ୍ତାର ସାଙ୍ଗରେ ଆସି ଆମେ ଆଜି ତାଙ୍କ ଏଠି ଯୋଗ ଦେଇଛୁ ଏବଂ ଇଏ ମାସେ ଚାଲିଲା ପରେ ଆସନ୍ତା ମାସ 11 କିମ୍ବା 12ରେ ତାଙ୍କର ଇଦ୍ ଉଲ୍ ଫିତର ହେବ, ଯେଉଁଟାକି ସେ ଇଦ୍ ପାଳନ କରିବେ। ଏଇଟା ପାରମ୍ପରିକ ଢଙ୍ଗରେ ଏଇଟା ଆମ ଅଞ୍ଚଳରେ ପାଳନ କରିଆସୁଛୁ ଏବଂ ସମସ୍ତେ ଭାଇଚାରା ଭିତରେ ସମସ୍ତେ ଆମେ ରହୁ।